ସାଙ୍ଗମାନେ ସମୁଦ୍ର ମନ୍ଥନ ମିଳିଥିବା 14ଟି ରତ୍ନ ମଧ୍ୟରୁ ଶଙ୍ଖ ହେଉଛି ଷଷ୍ଠ ରତ୍ନ ଏବଂ ଶଙ୍ଖ ମହାଭାରତ ଯୁଦ୍ଧରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହି ଯୁଦ୍ଧ 8 ଦିନ ଧରି ଚାଲିନଥାନ୍ତା ଯଦି ଭଗବାନ କୃଷ୍ଣ ଶସ୍ତ୍ର ଉଠାଇଥାନ୍ତେ। ତେବେ ଏହି ଯୁଦ୍ଧରେ ଭଗବାନ କୃଷ୍ଣ ଅର୍ଜୁନଙ୍କର ସାରଥୀ ଏବଂ ପୁରା ପାଣ୍ଡବ ସେନାର ମାର୍ଗଦର୍ଶକ ସାଜିଥିଲେ ଏବଂ ଯୁଦ୍ଧର ପ୍ରାରମ୍ଭ ସ୍ୱୟଂ ଭଗବାନ କୃଷ୍ଣ ଶଙ୍ଖ ଫୁଙ୍କି କରୁଥିଲେ। ସେହି ଶଙ୍ଖର ନାମ ଥିଲା ପଞ୍ଚଜନ୍ୟ। କିନ୍ତୁ ଏହି ଶଙ୍ଖଟି ଭଗବାନ କୃଷ୍ଣଙ୍କ ନିକଟକୁ ଆସିଲା କିପରି? ଏହା ପଛରେ ଥିବା ଏକ କଥା ଅନୁଯାୟୀ ଶ୍ରୀକୃଷ୍ଣଙ୍କ ଗୁରୁ ସନ୍ଦୀପନୀ ମୁନିଙ୍କର ଏକମାତ୍ର ପୁତ୍ର ପୁନର୍ଦତ୍ତ ସମୁଦ୍ରରେ ସ୍ନାନ କରିବା ବେଳେ ଭାସି ଯାଇଥିଲେ। ତେଣୁ ଶ୍ରୀକୃଷ୍ଣ ପୁନର୍ଦତ୍ତକୁ ଖୋଜିବା ପାଇଁ ବାହାରି ପଡ଼ିଲେ। ସମୁଦ୍ର ଭିତରେ ଖୋଜି ଖୋଜି ସେ ଦେଖିଲେ ଯେ ଏକ ଶଙ୍ଖ ଭିତରେ ଏକ ଅସୁର ଶୋଇଛି। ହୁଏତ ସେହି ଅସୁରଟି ପୁନର୍ଦତ୍ତକୁ ଖାଇଥିବ। ତେଣୁ ସେ ସେହି ଅସୁରକୁ ମାରି ସେହି ଶଙ୍ଖଟି ନିଜ ପାଖରେ ରଖିଥିଲେ। ଏଠାରେ ସେହି ଅସୁରର ନାମ ହିଁ ପଞ୍ଚଜନ୍ୟ ଥିଲା। ତେବେ ପୁନର୍ଦତ୍ତକୁ ଖୋଜି ଖୋଜି ପ୍ରଭୁ ଯମଲୋକ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଯମଦୂତମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଯମଦେବକୁ ଦେଖା କରିବା ପାଇଁ ଛାଡ଼ି ନଥିବାରୁ ପ୍ରଭୁ ଶ୍ରୀକୃଷ୍ଣ ଶଙ୍ଖ ଫୁଙ୍କି ଯମରାଜକୁ ଆହ୍ୱାନ କରିଥିଲେ ଏବଂ ସ୍ୱୟଂ ଯମରାଜ ପ୍ରଭୁଙ୍କ ଆଦେଶରେ ପୁନର୍ଦତ୍ତକୁ ଜୀବିତ କରିଦେଇଥିଲେ। ଏହାପରେ ଶ୍ରୀକୃଷ୍ଣଙ୍କ ଗୁରୁ ସନ୍ଦୀପନୀ ମୁନି ଖୁସି ହୋଇ ତାଙ୍କୁ ସେହି ପଞ୍ଚଜନ୍ୟ ସଂଖ୍ୟା ପ୍ରଦାନ କରିଥିଲେ।